ଏଇଟା ଲଗାତାର ଭାବରେ ଭାରତୀୟ ଗଣତନ୍ତ୍ରରେ ଗୋଟେ ଅଭ୍ୟାସରେ ପରିଣତ ହୋଇଛି। ତୃତୀୟ ସାଧାରଣ ନିର୍ବାଚନ ହେବା ପରଠାରୁ ଦଳ ବଦଳ, ଆଞ୍ଚଳିକ ଦଳ ଏବଂ ବିଭିନ୍ନ ରାଜ୍ୟରେ ସ୍ୱାଭାବିକ ନେତାମାନଙ୍କର ଦଳ ଗଠନ ଏସବୁ ପରିଣତ ହୋଇଛି। ତ ଏବେ 2024 ମସିହା ନିର୍ବାଚନକୁ ଆଖିଆରି ରଖିକରି ଦୁଇ ଜାତୀୟ ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ତା ଭିତରେ ହଟଚମଟ ସୃଷ୍ଟି ହୋଇଛି। କିଛି ନେତାମାନେ ଦଳ ଛାଡ଼ୁଛନ୍ତି, ଅନ୍ୟ ଦଳରେ ଯୋଗ ଦେଉଛନ୍ତି, ଏ ସ୍ୱାଭାବିକ ଭାବରେ ଚାଲିଛି। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଦୁଇ ଜାତୀୟ ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେମାନଙ୍କର ନବୀନ ପଟ୍ଟନାୟକର ବିକଳ୍ପ ତାଙ୍କ ପାଖରେ କେହି ନାହାନ୍ତି। ଏଠି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହେଲେ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଇଏ ଦଳ ଏଭଳି ଭାବରେ ଲୋକଙ୍କ ମନ ଭିତରେ ପ୍ରବେଶ କରିଛି, ବିଜୁ ଜନତା ଦଳକୁ ହରାଇବା ବିଜେପି ପକ୍ଷରେ ବା କଂଗ୍ରେସ ପକ୍ଷରେ ସମ୍ଭବ ନୁହେଁ। ସିଏ କେବଳ ତୁମ୍ବିତପାନ କରୁଛନ୍ତି।